ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା କେଦାରଗୌରୀ ମନ୍ଦିର ବିଷୟରେ। ତ କ'ଣ ତା ତ ଏବେ ମୁଁ ଜଷ୍ଟ ଘରୁ ବାହାରିଲି। ଇଏ ଆମ ଘର ଯିବା ରାସ୍ତା। ତ ଏବେ ମୁଁ ମେନ୍ ରୋଡ଼କୁ ବାହାରିଯିବି। ତ ଦେଖ ଭାଇ, ଏବେ 10:30 ହେଇଛି। ତ ଭିଉଟା କେମିତି ଆସୁଛି ଦେଖ ଭାଇ। ସ୍କାଇଟାକୁ ଅନାଅ ତ, ପୁରା ସ୍କାଇଟା ପୁରା ବ୍ଲୁ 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 ଦେଖାଯାଉଛି, ପୁରା ମସ୍ତ ଭିଉ ଆସିଛି। ତ ଚାଲନ୍ତୁ, ମୋ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲ, ଇଏ ହେଉଛି କଳ୍ପନା ରୋଡ଼। ରାଇଟ୍ ସାଇଡ଼୍ରେ ମୁଁ ଗଲେ ଏବେ ତ ଯିବି, ଏବେ ସର୍ଟକଟ୍ ରୋଡ଼ରେ ମୁଁ ଯାଇକି ପହଞ୍ଚିବି ତ କେଦାରଗୌରୀ ମନ୍ଦିର। ତ ଇଏ ହେଉଛି ଆମର ହରିହର ସ୍କୁଲ ଦେଇକି ଯିବା ରୋଡ଼ଟା। ତ ଏବେ ମୁଁ ଯାଉଛି, ଏବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଆଉ କିଛି ସମୟ ପରେ ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି। ତ ଆଉ କିଛି ସମୟ ପରେ ଆମେ ମନ୍ଦିର ପାଖରେ ପହଞ୍ଚିଯିବୁ। ତ ଦେଖ, ଏ ଗାଡ଼ି ଅନାଅ ତ, ନୋଟିସ୍ କର, ପଛରେ ବି ଦୁଇଟା ଚକା, ତ ମଝିରେ ବି ଦୁଇଟା ଚକା, ଆଗରେ ଗୋଟେ ଚକା, ତ ପାଞ୍ଚଟା ଚକା ଗାଡ଼ି ଦେଖ ଭାଇ। ତ ଇଏ ଦୋକାନ ବୋଧେ କରିଛନ୍ତି, ବୋଧେ ସେଇପାଇଁ ମଡ଼ିଫାଇ କରିଛନ୍ତି। ତ ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ତ ରୋଡ଼ ଆଜି ପୁରା ଫାଙ୍କା ଦେଖ। ଯେହେତୁ ସର୍ଟକଟ୍ ରୋଡ଼ରେ ଆସିଛି, ତ ସେଥିପାଇଁକା ତ ପୁରା ରୋଡ଼ ଫାଙ୍କା ହିଁ ଅଛି। ତ ଇଏ ଦେଖିକି ଯିବାକୁ ପଡ଼ିବ ଗଳିରେ, କାହିଁକିନା ହଠାତ୍ କେଉଁ ଛୁଆ ଫୁଆ ବାହାରିକି ଆସିଯିବେ କି ଇଏ, ତ ଦେଖିକି ଯିବାକୁ ପଡ଼ୁଛି। ତ ଇଏ ଏବେ ଆମେ ମୁଁ ଏବେ ତ ଗାଡ଼ି ଟିକେ ସ୍ପିଡ଼ କରିବାକୁ ଚାହିଁଲି, ତ ଗାଡ଼ି ସ୍ପିଡ଼ କଲି। ତ ହେଲେ ବି ବେଶୀ ସ୍ପିଡ଼ ନୁହଁ, ତ ଲିମିଟ୍ 50 ଆଭରେଜ୍, 60 ଏଇଭଳିଆ। ତ ଏବେ ଶୀଘ୍ର ଯିବାକୁ ମୁଁ ଚାହୁଁଛି, ତ ଟାଇମ୍ ନାହିଁ ମୋ ପାଖରେ। ତ କଲ୍ ଆସିଥିଲା ତ ମୋତେ ଆମ ଡ୍ୟୁଟି ପାଇଁକା, ତ ଡ୍ୟୁଟି ଯିବାର ଅଛି ବି। ତ ମୁଁ ଭାବିଛି ଟିକେ ଶୀଘ୍ର ମନ୍ଦିରଟାକୁ କଭର୍ କରିଦେଇକି, ତ ଭିଡ଼ିଓଟାକୁ କରିଦେଇକି ତ ଡ୍ୟୁଟି ଯିବି ହେରି। ତ ମୋ ଡ୍ୟୁଟିଟା ସଳିଶ ବିହାର ପଟିଆ ପଟେ, ତ ଯାହାହେଲେ ବି ଟାଇମିଂ ଲାଗିବ, ତ ସେଥିପାଇଁକା ମୁଁ ପଳେଇ ଆଇଲି। ତ ଇଏ ହେଉଛି ଆମର, ବାହାରି ପଡ଼ିଲି ମେନ୍ ରୋଡ଼କୁ। ଭାଇ ଦେଖ, ଏଇ ଅଟୋ ଭାଇକି ଦେଖ, ନା ଇଣ୍ଡିକେଟର ନା ହର୍ନ କିଛି ବି ମାରୁନାହାନ୍ତି, ମନ ଇଚ୍ଛା ଆସି ବସେଇ ଦେଉଛନ୍ତି। କ'ଣ କହିବ କୁହ ଭାଇ? ତ ନିଜେ ଦେଖିକି ଯିବାକୁ ପଡ଼ିବ। ତ କିଏ କ'ଣ ଭୁଲ କଲା, ତ ସେଇଟା ତାଙ୍କ ଦୋଷ, ତ ସିଏ ମାନେ ଭାବିବେନି, ସେ ତାଙ୍କ ମାନେ ଭୁଲ କେବେ ହେଲେ ସିଏ ନିଜେ ଭାବିବେନି ଯେ ମୋ ଭୁଲ ବୋଲି, ସବୁବେଳେ ତୁମକୁ ଦୋଷ ଦେବେ। ତ ଦେଖିକି ଯିବାକୁ ପଡ଼ିବ। ତ ଇଏ ହେଉଛି ଆମର କେଦାରଗୌରୀ ଯିବାକୁ ମନ୍ଦିରକୁ ରୋଡ଼। ତ ଏଇ ଆଗରେ ଯେଉଁ ଟିଣ ଘରଟା ଲେଫ୍ଟ ସାଇଡ଼୍ରେ ଅଛି, ତ ଏଇଟା ଭାଙ୍ଗ ପାଇଁକା ପୁରା ଫେମସ୍ ଓଲ୍ଡ ଟାଉନରେ, ତ ଏଇଟା ଜାଣିଥିବ। ତ ଇଏ ଦେଖ, ଆଗରେ ଗୋଟେ ବରଗଛ ଅଛି, ଏଇଟା ବହୁତ ବର୍ଷର ପୁରୁଣା ବରଗଛ। ତ ଏ ଲେଫ୍ଟ ସାଇଡ଼୍ରେ ଆମର ଗୋଟେ କଲ୍ୟାଣୀ ମଣ୍ଡପ ଅଛି। ତ ବାହାଘର ହେରିକା ହେଲେ ତ ଯୋଗାଯୋଗ କରନ୍ତୁ, ବାହାଘରରେ ବି ଆପଣଙ୍କର ଇଏ ହେବ। ତ ଏବେ ମୁଁ କେଦାରଗୌରୀ ମନ୍ଦିରରେ ସାମ୍ନାରେ ଆମର ଜୟ ବଜରଙ୍ଗବାଲି, ଯେଉଁ ହନୁମାନଙ୍କ ମନ୍ଦିର। ତ ଗାଡ଼ିଟାକୁ ଏବେ ମୁଁ ପାର୍କିଂ କରିଦେବି। ତ ଚାଲନ୍ତୁ, ଗାଡ଼ିଟାକୁ ଏଇଠି ପାର୍କିଂ କରିଦେବା। ତ ଇଏ ହେଉଛି ଆମର କେଦାରଗୌରୀର ନୋଟିସ୍ ବୋର୍ଡ଼। ତ କେଦାରଗୌରୀ ମନ୍ଦିର, ତ କେଦାରଗୌରିକା ଟେମ୍ପୁଲ। ତ ଇଏ ହେଉଛି କେଦାରଗୌରୀର ଫ୍ରଣ୍ଟ ପଟ। ତ ଏ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଆମର ଜୋତା ଷ୍ଟାଣ୍ଡ, ତ ଚପଲ ରଖିକି ଆପଣ ଭିତରକୁ ଯାଇପାରିବେ। ତ ଇଏ ଦେଖ, ଦୁଇ ପଟେ ଦୁଇଟା ଯେଉଁ ସିଂହ ଅଛି, ବଢ଼ିଆ ସେ ମାନେ ଭଲସେ ପୁରା କାମ କରୁଛନ୍ତି। ତ ପୁରୁଣା ମନ୍ଦିର ଯେହେତୁ, ହଜାର ହଜାର ବର୍ଷ ଧରିକି ମନ୍ଦିର ଯେହେତୁ, ତ ଆଗକାଳିଆ ମିସ୍ତ୍ରୀ ବହୁତ ଭଲରେ ବନେଇଛନ୍ତି। ତ ଏପଟେ ରାଇଟ୍ ସାଇଡ଼୍ ପଟେ ତ ଆମର ପୂଜା ସାମଗ୍ରୀ ଜିନିଷ ଅଛି। ତ ପୂଜା ସାମଗ୍ରୀ ଜିନିଷ କିଣିକି ନେଇପାରିବେ। ତ ଭିତରେ ବି ପୂଜା ସାମଗ୍ରୀ ଅଛି। ତ ଇଏ ହେଉଛି ପୂଜା ସାମଗ୍ରୀ, ଏଠୁ ଦୀପ, ନଡ଼ିଆ, କଦଳୀ ସବୁ ଅଛି। ଗାଡ଼ି ପୂଜା ବି ହୁଏ ତ ଏଠି। ତ ଇଏ ମନ୍ଦିରକୁ ଦେଖ ଭାଇ, ବଢ଼ିଆରେ ସେ ପୁରା ତିଆରି କରାଯାଇଛି। ତ ଏଠି ଦୀପ ଫିପ ଲଗାଯାଏ। ତ ଲେଫ୍ଟ ସାଇଡ଼୍ରେ ଯେଉଁ ମନ୍ଦିରଟା ଅଛି, ତ ଭିଡ଼ିଓ ସୁଟିଂ କରିବା ମନା ଅଛନ୍ତି। ଲେଫ୍ଟ ସାଇଡ଼୍ରେ ଯେଉଁ ମନ୍ଦିରଟା ଅଛି, ଏ ମନ୍ଦିରଟା, ତ ଏଇଟା ହେଉଛି କେଦାରଙ୍କର। ତ ଏଠି ବାପା ଝିଅ ପୂଜା ପାଉଛନ୍ତି, କେଦାର ଗୌରୀ। ଆଉ ଇଏ ଏ ଯେଉଁ ଅଛି ରାଇଟ୍ ସାଇଡ଼୍ରେ ଗଲା, ପୂଜା ମାନେ ରୋଷେଇ ହୁଏ। ତ ଇଏ ପାଣି ହେଉଛି ଭାଇ, ଏ ପାଣିକୁ ନେଇକି ଆମର ପ୍ରସାଦ ତିଆରି ହୁଏ। ତ ଏଠି ଆମର ଯେତିକ ଚର୍ମ ରୋଗ ଯାହା ବି ହେଇଥାଏ, ତ ଏଇ ପାଣି ପିଇଲେ ଆମର ମାନେ ଭଲ ହୋଇଯାଇଥାଏ ତ କହୁଛନ୍ତି। ତ ଇଏ ହେଉଛି ଗୋଟେ ଛୋଟିଆ ପାର୍କ, ମାନେ ଗଛ ଫଛ ଲାଗିକି ତ ଭଲ ସେ କରାହେଇଛି। ଇଏ ହେଉଛି ଛୋଟ ମନ୍ଦିରଟେ। ତ ଭିତରେ ହେଉଛି ଗୋଟେ ଶିବଲିଙ୍ଗ ଅଛି, ତ ବୃଷଭ ଆଗରେ ଅଛନ୍ତି। ତ ଦେଖନ୍ତୁ, ଭଲସେ ପୂଜା କରାହେଇଛି। ତ ନାଗଚମ୍ପା ଫୁଲ ଦିଆ ହେଇକି ତ ପୂଜା କରାହେଇଛି। ତ ଏଠି କୁହାଯାଏ ଯେ କ'ଣ ଯେତିକ ମାନେ ଲଭର୍ସ ମାନେ ତ ଏଠାରେ ଗାଧେଇକି ତ ମାନସିକ କଲେ ତ ତାଙ୍କର କୁଆଡ଼େ ସକ୍ସେସଫୁଲ୍ ହୁଏ। ତ ମୁଁ ତ ଜାଣିନି, ତ କୁହନ୍ତି, ମୁଁ ପଚାରିଥିଲି ତ ସେ କହିଥିଲେ। ତ ଇଏ ହେଉଛି ଆଗରେ ଯେଉଁ ମନ୍ଦିର ଅଛି, ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଇଏ ଆଗରେ ଯେଉଁ ପୋଖରୀ ଅଛି, ଏଠାରେ ଠାକୁରଙ୍କର ଯେଉଁ ପ୍ରସାଦ ତିଆରି ହୁଏ, ଏଇଠୁ ପାଣି ଯାଇକି ତ ହୁଏ। ଆଉ ଏଠାରେ ଗାଧୁଆ ଗାଧି କରିକି ତ ଗାଧେଇକି ପୂଜା ମାନସିକ କରନ୍ତି। ଏ ମନ୍ଦିରର ଦେଖ ଭାଇ, ଇଏ ପାଣି ତ ପୁରା ନଷ୍ଟ ହେଇଯାଇଛି। ଆଗରୁ ଭଲ ଥିଲା, ଏବେ ଖରାପ ହେଇଯାଇଛି। ତ ପାଣିକି ଆମେ ଏବେ ଯଦି ପିଇବା କିମ୍ବା ଗାଧେଇବା, ତ ଆମ ଦେହ ବହୁତ ଖରାପ ହେବ। ଭଲ ହେବା ବଦଳରେ ଅଧିକ ଖରାପ ହେବ। ମନ୍ଦିରର ଭ୍ୟୁ ଦେଖ, ମନ୍ଦିର ଡିଜାଇନିଂ ଦେଖ। ତ ଏଇ ମନ୍ଦିର କଳ୍ପନା କରାହେଇଛି। ଇଏ ହେଉଛି ମା ଗୌରୀଙ୍କର। ତ ଇଏ ହେଉଛନ୍ତି ମାତା ପାର୍ବତୀ ରୂପେ ବାହା ହେଇଛନ୍ତି ତ ଶିବଙ୍କୁ। ତ ଇଏ ଗୌରୀଙ୍କର। ତ ଶିବ ଯେଉଁ ଆସୁଛନ୍ତି, ତ ଏଠି ଶିବ ବାହାଘର ହୁଏ। ତ ଶୀତଳ ଷଷ୍ଠୀରେ ଏଠି ଖାଇବା ପିଇବା ଅଧିକ ଭଲ ପର୍ବ, ଏଇଟା ବଡ଼ ପର୍ବ ୟାଙ୍କର। ତ ଏଠାରେ ଯେମିତି ନର୍ମାଲ ବାହାଘର ଆମର ଯେମିତି ହୁଏ, ତ ନୀତି ନିୟମରେ ସେମିତି ବି ଶିବଙ୍କର ବାହାଘର ହୁଏ। ତ କୁହନ୍ତି ଏଠି ଶିବଙ୍କର ଆଉ ଗୌରୀଙ୍କର ବାହାଘର ହେଇ, ତ ଏବେ ଶିବ ଲିଙ୍ଗରାଜଙ୍କୁ ମନ୍ଦିରକୁ ଯାଆନ୍ତି ଶିବ ପାର୍ବତୀ ହେଇକି। ତ ଇଏ ହେଉଛି ସାମ୍ନାରେ ପଞ୍ଚମୁଖୀ ହନୁମାନ। ତ ଇଏ ତ ଦେଖ ଆମର ଭ୍ୟୁ, ଏ ତ ଦେଖେଇଥିଲି। ତ ଇଏ ହେଉଛି ଡାହାଣ ପଟେ ଗୌରୀଙ୍କ ମନ୍ଦିର। ତ ଏଇ ମନ୍ଦିରରେ ମାନେ ଇଏ ହେଉଛନ୍ତି ମାତା ପାର୍ବତୀ, ମାନେ ଶିବଙ୍କୁ ବାହା ହେଇଛନ୍ତି। ତ ଏଠୁ ଏଇଟା ହେଉଛି ତାଙ୍କ ଶ୍ୱଶୁରଙ୍କ ଘର ମନ୍ଦିର ହେଉଛି କେଦାର ଗୌରୀ ମନ୍ଦିର। ଦେଖ, ଇଏ କେଦାର ଗୌରୀ ମନ୍ଦିରର ଗଲା। ତ ଏବେ ରାଇଟ୍ ସାଇଡ଼୍ ପଟେ ଏବେ ଗୋଟେ ଆଉ ଗୋଟେ ମନ୍ଦିର ଅଛି। ତ ଇଏ ହେଉଛି ଆମର ମନ୍ଦିରର ନାଁ ହେଉଛି ମୁକ୍ତେଶ୍ୱର ମନ୍ଦିର ବା ସିଦ୍ଧେଶ୍ୱର ମନ୍ଦିର। ଏଟାକୁ ଦେଖନ୍ତୁ, ଆଉ ଏଇ ମନ୍ଦିରର ରହସ୍ୟ ବିଷୟରେ ଲେଖା ହେଇଛି। ତ ଦେଖନ୍ତୁ, ମୁକ୍ତେଶ୍ୱର ମନ୍ଦିରର ସବୁ ଲେଖା ହେଇଛି। ତ ଇଏ ମନ୍ଦିରର କିଛି ନୋଟିସ୍ ବୋର୍ଡ଼। ତ ଏଇଠି ଚପଲ ବାହାରେ ରଖିକି ଆପଣଙ୍କର ଭିତରକୁ ଯିବେ। ତ ୟାର ବି ଡିଜାଇନିଂ ପୁରା ମସ୍ତ, ମାନେ ପୁରୁଣା କାରିଗର ନା ପୁରୁଣା ମିସ୍ତ୍ରୀ ତ ପଥରରେ ଖୋଳି ଖୋଳିକା ତ ତିଆରି କରିଛନ୍ତି, ତ ବହୁତ ଭଲ କରିଛନ୍ତି। ତ ଆଜିକାଲିକା ମିସ୍ତ୍ରୀ ତ ତମେ ଜାଣିଥିବ, ଆଜିକାଲି ମିସ୍ତ୍ରୀ ବି ବହୁତ ଭଲ କରୁଛନ୍ତି। ତ ଆଗ କାଳ ଆଉ ଏବେ କାଳ ବହୁତ ଫରକ ପଡ଼ିବ। ତ ଦେଖ, ଆମର ଏଠା ଲୋକ ଆସିବା ପାଇଁକା ବି ସେତିକି ଇଏ ହେଉନାହିଁ। ଏ ଖରାରେ ଦେଖ, ବାହାର ଷ୍ଟେଟ୍ ଲୋକ ବି ବୁଲୁଛନ୍ତି। ଏ ଦେଖ ମୁକ୍ତେଶ୍ୱର ମନ୍ଦିରର ଫ୍ରଣ୍ଟ। ତ ଦେଖ ଭ୍ୟୁଟା କେମିତି ହେଇଛି ମନ୍ଦିରର। ତ ଇଏ ହେଉଛି ମୁକ୍ତେଶ୍ୱର ମନ୍ଦିର ଭିତରକୁ ଯିବାକୁ ରାସ୍ତା। ତ ଇଏ ତ ଦେଖାଯାଉନି, ତ ପାଖକୁ ଯାଇକି ମୁଁ ସୁଟ୍ କରିବି। ତ ଇଏ ଦେଖ, କେତେ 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 ଛୋଟ ଛୋଟ ମନ୍ଦିର ଅଛି। ତ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଅଛି। ତ ଇଏ ସବୁ ବାହାର ଷ୍ଟେଟ୍ ଲୋକମାନେ ବି ବୁଲିବାକୁ ଆସନ୍ତି। ତ ଏ ମନ୍ଦିରର ଦେଖ, ଇଏ ହେଉଛି ଗୋଟେ ପାର୍କ ଛୋଟ, ମାନେ ଛୋଟ ଛୋଟ ଛୁଆ ପିଲାମାନେ ଆସିକି ଏଠି ତ ଫଟୋ ଫଟୋ ଉଠା ଉଠି କରନ୍ତି, ତ ରିଲ୍ସ ଫିଲ୍ସ କରନ୍ତି, ତ ଏଠି ଫଟୋ ଫଟୋ ଉଠାନ୍ତି। ତ ଏଇ ମନ୍ଦିରକୁ ଦେଖ, ବଢ଼ିଆ ଭ୍ୟୁ ଆସିଛି ମୋ ଭାଇ। ଆଉ ଇଏ ବି ଗୋଟେ ମନ୍ଦିର ଦେଖ, ଶିବଙ୍କର ମନ୍ଦିର ଇଏ ଗୋଟେ। ଆଉ ଏ ପାର୍କରେ ଦେଖ, କେତେ ଡିଜାଇନରେ ଗଛରା ବି କଟା ଯାଇଛି। ମୁଁ ମାନିବାକୁ ପଡ଼ିବ। ତ ଆଜି ହିଁ ଗଛଟା ବୋଧେ କାଟିଛନ୍ତି, ପତ୍ର ପତ୍ର ତଳେ ପଡ଼ିଛି। ତ ଦେଖ ଛୋଟ ଛୋଟ ମନ୍ଦିର କେତେ ଅଛି। ଆଉ ଆଗ ପଟକୁ ଯାଇକି ଆମେ ଦେଖିବା ତ ଭିତର ପଟକୁ। ତ ଚାଲନ୍ତୁ ଦେଖିବା ସେ ଭିତର ପଟକୁ ଯାଇକି। ତ ଦେଖ, ଇଏ ହେଉଛି ଫ୍ରଣ୍ଟର। ତ ମୁକ୍ତେଶ୍ୱର ମନ୍ଦିର ଭିତରକୁ ଯିବା ତ ମନା କରାହେଇଛି, କିନ୍ତୁ କ'ଣ କରିବା, କେହି ତ ନାହାନ୍ତି, ଲୁଚିକି ମୁଁ ଭିଡ଼ିଓଟା କରିଦେଉଛି। ଏ ମନ୍ଦିରଟା ଦେଖ ଭାଇ, ପୁରା ବ୍ୟୁଟିଫୁଲ୍ ହେଇଛି। ତ ଭିତରକୁ ଗଲି ତ ଦେଖିଯିବାକୁ ଇଏ ହେବ। ତ ଦେଖ ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି କ୍ୟାମେରା ମୋବାଇଲ not use, ତ ଫୋନ୍ not use ଲେଖା ହେଇଛି। ତ ଇଏ ଦେଖ ଆମର ମୁକ୍ତେଶ୍ୱର ମନ୍ଦିରର ଭିଉ। ଇଏ ହେଉଛି ମରିଚିକା କୁଣ୍ଡ। ତ ଇଏ ପାଣି ବହୁତ ନିଲାମ ହୁଏ। ଯାହା ଭାଗ୍ୟରେ ଥିବ ତ ଟଙ୍କାକରେ ମିଳିଯିବ, ଯାହା ଭାଗ୍ୟରେ ନଥିବ ଭାଇ କୋଟି କୋଟିଠୁ ଧରିକି ଭାଇ ବିକ୍ରି ହୁଏ ଏ ପାଣି। ଯାହାର ପିଲା ଛୁଆ ନ ହେଉଥିବ ତ ଏ ପାଣିକୁ ନେଇକି କ'ଣ ପିଇଲେ ପାଦୁକ ରୂପେ ତ କ'ଣ ସନ୍ତାନ ହୁଏ ତ କୁହନ୍ତି, ଆଉ ମୁଁ ତ ଜାଣିନି। ଏ ଶୀତଳ ଷଷ୍ଠୀ ଦିନ ହିଁ ଏ ପାଣି ପୁରା ବହୁତ ମାନେ ନିଲାମ ହୁଏ। ତ ଇଏ ହେଉଛି ଗୋଟେ ଦେଖ ଛୋଟିଆ ପୋଖରୀଟେ। ତ ଲୋକମାନେ ଏଇଠି ବି ଗାଧୁଆ ଗାଧୋଇ କରନ୍ତି। ତ ଦେଖନ୍ତୁ ତା ଭିଉଟା ବି ବହୁତ ଭଲ ଆସେ। ପୋଖରୀଟା ପୁରା ସୁଇମିଂ ପୁଲ୍ ଭଳିଆ ହେଇଛି, ତ ବହୁତ ଗଭୀର ବି ଅଛି। ତ ଆଜି ତ ପୁରା ପାଗଟା ଭଲ ଦେଇଛି, ପୁରା ସ୍କାଏ ପୁରା ବ୍ଲୁ ବ୍ଲୁ। ମନ୍ଦିର ବି ବହୁତ ଭଲ ହେଇଛି। ଦେଖ ଇଏ ପୁରା ରବି ଟେକିସ୍ ରୋଡ଼କୁ ପୁରା ଲାଗିକି, ତ ପୁରୀ ବାଇପାସ୍ ରୋଡ଼କୁ ଲାଗିକି ଏ ମନ୍ଦିରଟା ଅଛି। ତ ରୋଡ଼ରେ ଗଲାବେଳେ ବି ଦେଖାଯିବ ତ ଏଇ ମନ୍ଦିର। ତ ଆପଣ ଦେଖିବେ, କେତେବେଳେ ନୋଟିସ୍ କରିବେ। ତ ଇଏ ହେଲା ଗାଡ଼ି ଏବେ ଧରିକି ମୁଁ ଏବେ ଯାଉଛି, ବାହାରିଲି। ତ ଚାଲନ୍ତୁ ଦେଖିବା ଏବେ ଭିଡ଼ିଓଟାକୁ ମୋର। ଏବେ ଦେଖିଲେ ତ ଭିଡ଼ିଓଟାକୁ, ତ ମନ୍ଦିର ବିଷୟରେ ତ ଜାଣିଲେ। ତ ବହୁତ ଦେଖ, ଭୁବନେଶ୍ୱର ତ ଅନେକ ମନ୍ଦିର ଅଛି। ତ ବହୁତ କିଛି ସବୁ ସବୁ ମନ୍ଦିରର କିଛି କିଛି ନା ରହସ୍ୟ ଅଛି। ତ ତା ବିଷୟରେ ସବୁ ଜାଣିବାକୁ ହେଲେ ତ ବହୁତ ସମୟ, ବହୁତ ଟାଇମ୍ ଲାଗିବାକୁ ପଡ଼ିବ। ତ ମୁଁ ସର୍ଟକଟ୍ରେ କହିଦେଉଛି। ତ ଇଏ ହେଉଛି ଆମର କେଦାରଗୌରୀ ମନ୍ଦିରର ଥିଲା ଆଜି ବ୍ଲଗିଂଟା। ତ ଆପଣମାନଙ୍କୁ ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ମୋର ଯେହେତୁ ଫାଷ୍ଟ ନ୍ୟୁ ଚ୍ୟାନେଲ୍, ତ ନ୍ୟୁ ଭିଡ଼ିଓ, ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଗୋଟେ ଛୋଟ ଭାଇଟେ, ଆପଣଙ୍କର ଛୋଟ ଭାଇଟେ, ତ ଆଗକୁ ଯାଉ, ତ ଆଗକୁ ବି ଭଲ ଭଲ ଭିଡ଼ିଓ ଆଣିବାକୁ ଇଏ କରିବି। ତ ଇଏ ଆମର ହେଉଛି ମାନେ ମାଉସୀ ମା ରୋଡ଼ ଯିବା ପାଇଁ ରୋଡ଼। ତ ଲିଙ୍ଗରାଜଙ୍କର ଯେଉଁବେଳେ ରଥ ଆସେ ତ ଏଇପଟ ରୋଡ଼ରେ ହିଁ ଯାଏ। ତ ଇଏ ସେପଟ ରୋଡ଼ ସାଇଡ଼। ତ ଭିଡ଼ିଓଟାକୁ ମୁଁ ଆଉ ବେଶୀ କିଛି କହିବି ନାହିଁ। ତ ଏଇଠିକି ମୁଁ ଏଣ୍ଡ କରିବାକୁ ଚାହୁଁଛି। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସେୟାର ବି କରନ୍ତୁ। ତ ଆଗକୁ ବି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଭାଇ, ଦେଖିବା ପାଇଁ ହେଲେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।